ମଟନ କେତେ ନା? 750। ମୁଁ 700 ଟଙ୍କା ତ 750 କରି ଦେଇଛ। କେତେ ଯିବ କିଲେ ଦିଅ। 750 କରି ଦେଇଛ। କେତେ ଯିବ କିଲେ ଦିଅ। 500 ଟଙ୍କା ବିକ୍ରି କରିକି ଯାଉଛ। ଆଗ ପଡ଼ିଆ ତମର ଛୋଟ ଛୋଟ ପିସ୍ କରିବ।
କିନ୍ତୁ ଖାସି କି ମାଇ ଜଣା ପଡୁ ଏଇ ଯେଉଁ ଚର୍ବିଟା ଦେଇଛି ଏଇଟା ହେଉଛି ଖାସିର ଏଇଟା ବୋଦା ଟାଇପ୍ ମସ୍କି ସ୍ମେଲ୍ ଆସୁଛି ବୋଧେ ଖାସି ହେଇଥିବ ବଡ଼ ଖାସି ଆଉ ବୁଝିବେ ଟିକେ ସିଝିବାକୁ ପଡ଼ିବ କିନ୍ତୁ ଭଲ ହେବ ଟେଷ୍ଟ ଭଲ ହେବ ନକେ ପୋସ୍ତ ଅଛି ବା ଆଜି ଟିକେ ପୋସ୍ତ ବାଟିକି ମାଛ ତରକାରୀ କରିବା ଝୋଳଟା ଭଲ ହବ ଆଉ ଟେଷ୍ଟି ହବ ବୋଲି ପୋସ୍ତ ଆଉ ଶୁଖିଲା ଲଙ୍କାକୁ ବାଟିବା ତେଲରେ ଖାଡ଼ି ମସଲା ପକେଇଦେବ ପିଆଜ ଦେଇଦେବ ପିଆଜଟା ହେଇଗଲାଣି ଏବେ ରସୁଣଟା ଦେବ
ପଶା ସରିଗଲା ସେଥିରେ ପାଣି ଢାଲିଦେବା ପାଣିଟା ଗରମ କରାହେଇଛି
ତରକାରୀଟା ପୁରା ପୋଟି ପୋଟି ସାରିଲାଣି, ମାଂସ ଆଳୁ ସବୁ ସିଝିଗଲାଣି, ତାଦେହରେ ଆମେ ଗରମ ମସଲାଟା ପଡ଼ିବ। ଗରମ ମସଲାଟା ହିଁ ମସ୍ତ କରିବ, ଟେଷ୍ଟଟାକୁ ଏନହାନ୍ସ କରିବ। ମଟନଟା ସରି ଯାଇଛି, ଏଇଟା ଘୋଡ଼ା ହେଇକି ଥୁଆ ହେଇଛି, ଦେଖିବା ତା ଭିତରେ କ'ଣ ହେଇଛି। ଅଲଗା ପ୍ରକାର ହେଇଛି ମଟନଟା, ମୋବାଇଲଟା ଏଇନା ଗଳି ପଡ଼ିଥାନ୍ତା ସେ ମଟନ ଭିତରେ। ମସ୍ତ ହେଇଛି ମଟନଟା, ମଟନର କଲର୍ଟା ଦେଖନ୍ତୁ, କଲର୍ ଦେଖନ୍ତୁ, ତା ଥିକନେସ୍ଟା ଦେଖନ୍ତୁ। ବହୁତ ଦିନ ପରେ ଆଜି ଟିକେ ମଟନଟା ଟିକେ ଅଲଗା ଷ୍ଟାଇଲ କରିବାକୁ ଇଚ୍ଛା ହେଲା। ପୋସ୍ତ ଦେଇକି କରାହେଇଛି, ପୋସ୍ତ ଜିରା ବଟା ହେଇଛି, ଲଙ୍କା ବି ବଟା ହେଇଛି ଏଥିରେ। ହଉ ଚାଲ ବାଢ଼ିଆ, ମଟନଟା ବଢ଼ା ହେବ, ନଲି ପିସ୍ଟା ନେବା, ଟିକେ ଭଲ ରହିବ। ହଳଦୀ ପିସ୍ ନେବା, ୱାନ୍ ଦୁଇ ପିସ୍ ଆଳୁ, ଏଇଟା ହେଉଛି ପୁରା ବୋନ୍ଲେସ୍ ପିସ୍ ଗୁଡ଼ା। ଟିକେ କଣ୍ଟା ନେବା, ଏଇଟା ହେଉଛି କଣ୍ଟା, ଗୋଟେ ଝୋଳ ନେବା, ଖାଇବା ପାଖକୁ ବସିଲେ ମଟନ ଆଡ଼୍ ଥୁଆହେଇଛି, ଆଳୁ ଖଣ୍ଡେ ନେବା, ଟିକେ ଗରମ ହେଇଛି, ଆଳୁଟା ଛୁଟିବା, ମଟନ ଆଜି ଝୋଳ କମ୍ ରଖାହେଇଛି, ଗୋଟେ ଝୋଳ ନେବା, ଗୋଳେଇବା, ବୋନ୍ଲେସ୍ ପିସ୍ ଆଉ ମଟନ ବଢ଼ିଆ ହେଲା। ମଟନ ଖାଲି ଝୋଳ ଲଗେଇ ଖାଇଦେବ, ଚର୍ବିଟା ଚାଲିଛି। ମଟନଟା ଆଜି ସିରିୟସଲି ବହୁତ ବଢ଼ିଆ ହେଇଛି, ବହୁତ ଦିନ ପରେ ଏ ଟାଇପ୍ର ଟେଷ୍ଟ ଆସିଲା। ଆପଣ ବି ଘରେ ପୋସ୍ତ ଦେଇ ରାନ୍ଧନ୍ତୁ, ତା ଟେଷ୍ଟ ପୁରା ଚେଞ୍ଜ ହେଇଯିବ, ଟେଷ୍ଟ ଚେଞ୍ଜ ହେଇଯିବ। ଝୋଳ ଖାଲି ଖାଲି ଝୋଳ ଲଗେଇ ତ ଖାଇଦେବେ,
ମହୁ ମହୁ ବଡ଼ ପିସ୍ଟା ମାଂସଟା ନା ବଡ଼ ଖାସି ସବୁବେଳେ ଆଣିବ ମାଂସର ଟେଷ୍ଟ ହବ ସିଝିବା ପାଇଁ ତ ତମେ କେମିତି ବି ସିଝେଇ ପାରିବ ଛୋଟ ଖାସି ଯଦି ଆଣିବେ ଖାସି ମାଛରେ ମାଇ ଛୋଟ ଯେଉଁଗୁଡ଼ା ମାଇ କାଟନ୍ତି ତା ବାସ୍ନା ଭଲ ହବନି ନହେଲେ ଛୋଟ ଖାସି କିଏ କାଇଁ ବିକିବ ସବୁ ମାଇ କଟା ପାଇଁ ଛୋଟ ଏବେ ଖାଉଛି ଆପଣମାନେ ରୁହନ୍ତୁ ବାଏ।